ଆସାମରେ ଯେତେ ଅବୈଧ ନିର୍ମାଣ ମଣ୍ଡି ଝୁମ୍ପୁଡ଼ି ବସ୍ତି ଗିର୍ଜା ମସ୍ଜିଦ୍ ଥିଲା ବୁଲ୍ଡୋଜର ଲଗାଇ ସବୁଗୁଡ଼ିକୁ ସ୍ୱାହା କରିଦେଇଛନ୍ତି। ପ୍ରାୟ 6000 ପରିବାରକୁ ବେଘର କରିଛନ୍ତି। ଏବେ ଏମାନଙ୍କ ପାଇଁ କଂଗ୍ରେସ ଗୁହାଟୀ କୋର୍ଟରେ ଦୟାଭାବ ଦେଖାଇ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। କୋର୍ଟଙ୍କ ଜବାବରେ ସିଏମ୍ ହେମନ୍ତ ବିଶ୍ୱଶର୍ମା କହିଛନ୍ତି, ନାଗରିକତା ପ୍ରମାଣ କରନ୍ତୁ, ଯଦି ଏମାନେ ଭାରତୀୟ ହୋଇଥିବେ ସବୁ ସହାୟତା ଦିଆଯିବ, କାରଣ ଏମାନେ ସବୁ ବଙ୍ଗଲାଦେଶୀ। କୋର୍ଟ କଂଗ୍ରେସକୁ ପ୍ରମାଣପତ୍ର ପାଇଁ ଦାବି କରି କହିଛନ୍ତି, ଯଦି ଏମାନେ ଭାରତୀୟ ନୁହନ୍ତି ତେବେ ରାତାରାତି ଆସାମ ଛାଡ଼ି ବାଂଲାଦେଶ ପଳାଇ ଯାଆନ୍ତୁ। ଏହାକୁ ନେଇ ହେମନ୍ତ ବିଶ୍ୱଶର୍ମା କହିଛନ୍ତି, ଯଦି ଆଜି ରାତି ସୁଦ୍ଧା ଆସାମ ନ ଛାଡ଼ନ୍ତି ପରିଣାମ ଠିକ୍ ସେୟା ହେବ ଯାହା ବଙ୍ଗଲାଦେଶରେ ହିନ୍ଦୁମାନଙ୍କ ସହିତ ଘଟିଛି। କଂଗ୍ରେସର ମୁହଁ ତଳକୁ ରାହୁଲ ମିଆଁ ଜବାବହୀନ। ଏବେ ଆସାମରେ ବାଂଲାଦେଶୀଙ୍କ ବାହୁଡ଼ା ଯାତ୍ରା ଆରମ୍ଭ ହୋଇସାରିଛି। ରାଜ୍ୟରେ ବାତ୍ୟା ଦାନାର ପ୍ରଭାବରେ କେନ୍ଦୁଝର ଜିଲ୍ଲା ପ୍ରଭାବିତ ହେବାର ଥିବାବେଳେ କେନ୍ଦୁଝର ଜିଲ୍ଲା ପ୍ରଶାସନ ପ୍ରତ୍ୟେକ ପଞ୍ଚାୟତକୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ ତେଲକୋଇ ବ୍ଲକରେ ମଧ୍ୟ ଅନେକ ସ୍ଥାୟୀ ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଥିଲା। ସମସ୍ତ ଆଶ୍ରୟସ୍ଥଳୀକୁ ତେଲକୋଇ ବିଧାୟକ ପରିଦର୍ଶନ କରି ଲୋକଙ୍କ ସୁବିଧା ଅସୁବିଧା ବୁଝୁଥିବା ବେଳେ ସାଲେଇକେନ୍ ପଞ୍ଚାୟତ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇ ମଧ୍ୟ ଲୋକଙ୍କ ସୁବିଧା ଅସୁବିଧା କଥା ପଚାରି ବୁଝିଥିଲେ। ଏ ବାତ୍ୟା ସମୟରେ କିଛି ଲୋକଙ୍କୁ ସାଙ୍ଗରେ ଧରି ବାହାରିଛନ୍ତି ଆଉ ବାତ୍ୟା ଆଶ୍ରୟସ୍ଥଳୀ ରହିଥିବା ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ସାହାଯ୍ୟ କରିବା ପାଇଁ। ତେବେ ସରକାରଙ୍କ ପକ୍ଷରୁ ସାହାଯ୍ୟ ଯାହା ମିଳୁଛି ଯାହାକୁ ଚୂଡ଼ା ଟିକେ ତ କାହା ଭାଗ୍ୟରେ କିଛି ବି ନାହିଁ। ଅନେକ ତଳିଆ ଅଞ୍ଚଳର ଲୋକେ ବାତ୍ୟା ଆଶ୍ରୟସ୍ଥଳୀରେ ଶରଣ ନେଇଥିବା ବେଳେ ଏମିତି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ ଅନେକ ଲୋକ ଭୋକ ଉପାସରେ ମଧ୍ୟ ଦିନ କାଟୁଛନ୍ତି। କିନ୍ତୁ ଏସବୁ ଭିତରେ ଯାତ୍ରା ଜଗତର ଭାଇରାଲ ଡ୍ୟାନ୍ସର ବୁଲି ବୁଲି ଲୋକଙ୍କୁ ରିଲିଫ ବାଣ୍ଟୁଛନ୍ତି ଯାହା ଏବେ ଭାଇରାଲ ହେଉଛି। ସାହୁ ଭାଉଜ, ଏହି ବାତ୍ୟା ଦାନା ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଲୋକଙ୍କ ଅସୁବିଧା ବୁଝିବା ସହିତ ରିଲିଫ ମଧ୍ୟ ବାଣ୍ଟୁଛନ୍ତି। ବାତ୍ୟା ଦାନାରେ ଆଶ୍ରୟ ନେଇଥିବା ଲୋକଙ୍କୁ ସ୍ଥାନୀୟ ପ୍ରଶାସନ କେଉଁଠି ଖାଇବାକୁ ଦେଉନି ତ କେଉଁଠି ନାଁକୁ ମାତ୍ର ଦେଉଛି, ଏମିତି ଅଭିଯୋଗ ସାମ୍ନାକୁ ଆସିବା ପରେ ସାହୁ ଭାଉଜଙ୍କର ଏପରି ପ୍ରୟାସ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।